ଇସ୍କନ ଭକ୍ତମାନଙ୍କ ଦ୍ୱାରା ବାହାର ଦେଶମାନଙ୍କରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ କରାଯାଉଅଛି। ସବୁ ରାଷ୍ଟ୍ର ତ ହିନ୍ଦୁ ରାଷ୍ଟ୍ର ନୁହେଁ। ପାକିସ୍ତାନ, ଯୋଉଠିକି ହିନ୍ଦୁ ବିରୋଧୀମାନେ ରୁହନ୍ତି, ସେଠି ମଧ୍ୟ ଇସ୍କନର 11ଟିରୁ ଅଧିକ ସେଣ୍ଟର ଅଛି। ସେଠି କ'ଣ ପରମିଶନର ଆବଶ୍ୟକତା ହେଉନଥିବ? ସେମାନେ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱକୁ ଭଲ ଭାବରେ ବୁଝି ନାହାନ୍ତି। ଜନ୍ମାଷ୍ଟମୀ ହେଉଛି ଏକ ଇନଡୋର ଫେଷ୍ଟିଭାଲ ଏବଂ ରଥଯାତ୍ରା ହେଉଛି ଏକ ଆଉଟଡୋର ଫେଷ୍ଟିଭାଲ। ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣ ଅଭିନ୍ନ, ସେ ଅଲଗା ନୁହନ୍ତି। ତ ଇସ୍କନ ଫଣ୍ଡିଂ କଲେକ୍ସନ କରି କରୁଛି କ'ଣ ଏବଂ ବେପାର କରୁଛି? ପ୍ରତିଦିନ ହଜାର ହଜାର ଲୋକମାନଙ୍କୁ ଫ୍ରିରେ ପ୍ରସାଦମ ବିତରଣ କରାଯାଉଛି। ହରେ କୃଷ୍ଣ। ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରାକୁ ନେଇ ଏକ ପ୍ରସଙ୍ଗ ସୃଷ୍ଟି ହୋଇଛି, ଏକ ଆଲୋଚ୍ୟ ପ୍ରସଙ୍ଗ, ଯାହାକି ଗଜପତି ମହାରାଜ, ଯିଏକି ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବାୟତ ଏବଂ ଶ୍ରୀମନ୍ଦିର ସେବା କମିଟିର ଅଧ୍ୟକ୍ଷ ମଧ୍ୟ ଅଟନ୍ତି, ଏବଂ ଅନ୍ୟାନ୍ୟ ଭକ୍ତମାନେ, ସେବା ପୂଜା କରୁଥିବା ପଣ୍ଡାମାନେ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଏହି କଥାକୁ ବାରମ୍ବାର ବିରୋଧ କରି ଆସୁଛନ୍ତି କି ଇସ୍କନ ଭକ୍ତମାନଙ୍କ ଦ୍ୱାରା ବାହାର ଦେଶମାନଙ୍କରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ କରାଯାଉଅଛି। ତ ଏହାର କାରଣ କ'ଣ? କାହିଁକି ବାହାର ଦେଶମାନଙ୍କରେ ବିଧିବିଧାନ ଅନୁସାରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ନ କରାଯାଇ ଅନ୍ୟ ଦିନମାନଙ୍କରେ କରାଯାଉଛି? ଯଦି ଆମେ ଦେଖିବା, ଭାରତ ହେଉଛି ଏକ ହିନ୍ଦୁ ରାଷ୍ଟ୍ର। ଭାରତ ଭିତରେ ମଧ୍ୟ ଯେକୌଣସି ସ୍ଥାନରେ ହେଉନା କାହିଁ, ଯଦି ଆମକୁ ରଥଯାତ୍ରା ଅନୁଷ୍ଠିତ କରିବାକୁ ହେଉଛି କିମ୍ବା ଯେକୌଣସି ଆଉଟଡୋର ଫେଷ୍ଟିଭାଲ ଅର୍ଗାନାଇଜ କରିବାକୁ ହେଉଛି, ତାହେଲେ ଆମକୁ ପୋଲିସର ପରମିଶନର ଆବଶ୍ୟକତା ହେଉଛି। କାହିଁକି? କାରଣ ଏହା ହେଉଛି ଏକ ଆଉଟଡୋର ଫେଷ୍ଟିଭାଲ, ପବ୍ଲିକ ଫେଷ୍ଟିଭାଲ। ଲୋକମାନେ ଗ୍ୟାଦରିଂ ହେବେ, ଆକ୍ସିଡେଣ୍ଟର ସମ୍ଭାବନା ମଧ୍ୟ ଅଛି, ରିସ୍କ ଅଛି। ୱିଦାଉଟ୍ ପରମିଶନ ଆମେ ଭାରତ ଭିତରେ ମଧ୍ୟ କୌଣସି ଆଉଟଡୋର ଫେଷ୍ଟିଭାଲ ଅର୍ଗାନାଇଜ କରିପାରିବା ନାହିଁ। ତ ଯଦି ଆମେ ଭାରତ ବାହାରେ ଦେଖିବା, ସବୁ ରାଷ୍ଟ୍ର ତ ହିନ୍ଦୁ ରାଷ୍ଟ୍ର ନୁହେଁ। ବେଶୀ ଖ୍ରୀଷ୍ଟିଆନ ରାଷ୍ଟ୍ର ଅଛି, ବେଶୀ ମୁସଲିମ ରାଷ୍ଟ୍ର ଅଛି, ଏମିତି ରାଷ୍ଟ୍ର ମଧ୍ୟ ଅଛି ଯାହା ଧର୍ମ ବିହୀନ। ତ ସେଠି କ'ଣ କିଛି ରେଷ୍ଟ୍ରିକ୍ସନ ନଥିବ? ସେଠି କ'ଣ ପରମିଶନର ଆବଶ୍ୟକତା ହେଉନଥିବ? ନିଶ୍ଚିତ ଭାବରେ ହେଉଥିବ। ତ ଏହାର କାରଣ ଏହିକି ଯେ ବାହାରେ ଯେଉଁ ଭକ୍ତମାନେ ରହୁଛନ୍ତି, ସେମାନଙ୍କୁ ଠିକ୍ ସମୟରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବା ପାଇଁ ପରମିଶନ ମିଳୁନାହିଁ। ସେଥିପାଇଁ ସେମାନେ ଅନ୍ୟ ଦିନମାନଙ୍କରେ ଯେତେବେଳେ ତାଙ୍କୁ ପରମିଶନ ମିଳୁଛି, ସେହି ସମୟରେ ରଥଯାତ୍ରା ଅନୁଷ୍ଠିତ କରୁଛନ୍ତି। ତ ଏଠି ଏକ ପ୍ରଶ୍ନ ଆସୁଛି, ବାହାର ଦେଶମାନଙ୍କରେ କାହିଁକି ରଥଯାତ୍ରା ଅନୁଷ୍ଠିତ କରାଯାଉଛି? ବାହାର ଦେଶମାନଙ୍କରେ ରଥଯାତ୍ରା ଅନୁଷ୍ଠିତ କରିବାର ଅଭିପ୍ରାୟ ଏହିକି ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର। କେମିତି ଜଗନ୍ନାଥ ସଂସ୍କୃତିର ପ୍ରଚାର ହେବ, କେମିତି ସମସ୍ତେ ଜଗନ୍ନାଥଙ୍କୁ ଜାଣିବେ। କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସେ କେବଳ ଓଡ଼ିଶାର ନାଥ ନୁହନ୍ତି କି ସେ କେବଳ ଭାରତର ନାଥ ନୁହନ୍ତି, ସେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ନାଥ। ଏବଂ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ତାଙ୍କୁ ପୂଜା କରିବାର ଅଧିକାର ଅଛି। ସମସ୍ତଙ୍କୁ ତାଙ୍କର ରଥଯାତ୍ରା ଅନୁଷ୍ଠିତ କରିବାର ଅଧିକାର ଅଛି। ଆଉ ଯଦି ଆମେ କହିବା, ଯେଉଁମାନେ ଭାରତ ଭିତରେ ରହୁଛନ୍ତି, ସେଇମାନେ କେବଳ ଜଗନ୍ନାଥଙ୍କୁ ପୂଜା କରିପାରିବେ, ତାଙ୍କର ରଥଯାତ୍ରା କରିପାରିବେ, ଆଉ ଯେଉଁମାନେ ବାହାର ଦେଶରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ ଜଗନ୍ନାଥଙ୍କୁ ପୂଜା କରିପାରିବେନି କି ତାଙ୍କର ରଥଯାତ୍ରା କରିପାରିବେ ନାହିଁ, ତ ଏହା ହେଉଛି ଏକ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। କାରଣ ଜଗନ୍ନାଥଙ୍କର ନାଁ ହିଁ ହେଉଛି ଜଗନ୍ନାଥ ଏବଂ ସମସ୍ତେ ଜଗନ୍ନାଥଙ୍କୁ ଜାଣିବାର ଆବଶ୍ୟକତା ଅଛି ଏବଂ ଜାଣିବେ ମଧ୍ୟ। କାରଣ ଇସ୍କନର ଭକ୍ତମାନଙ୍କର ପ୍ରୟାସ କି କେମିତି ଜଗନ୍ନାଥ ସଂସ୍କୃତିର ପ୍ରଚାର ବିଶ୍ୱର କୋଣ ଅନୁକୋଣରେ ହେଉ ଏବଂ ସମସ୍ତେ ଜଗନ୍ନାଥଙ୍କୁ ଜାଣନ୍ତୁ ଏବଂ ଜଗନ୍ନାଥଙ୍କର ଭକ୍ତି କରି ସମସ୍ତେ ଏ ମଣିଷ ଜୀବନକୁ ସାର୍ଥକ କରନ୍ତୁ। ତ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି କି ବାହାର ଦେଶମାନଙ୍କରେ ଯଦି ଜନ୍ମାଷ୍ଟମୀ ତିଥି, ବାର, ତାରିଖ ହିସାବରେ ପାଳନ କରାଯାଉଛି, ତ କାହିଁକି ରଥଯାତ୍ରା ତିଥି, ବାର, ତାରିଖ ହିସାବରେ ପାଳନ କରାଯାଉ ନାହିଁ? ତ ଏଠି ଏକ ସାମାନ୍ୟ ଜ୍ଞାନର ଆବଶ୍ୟକତା ଅଛି କି ଜନ୍ମାଷ୍ଟମୀ ହେଉଛି ଏକ ଇନଡୋର ଫେଷ୍ଟିଭାଲ ଏବଂ ରଥଯାତ୍ରା ହେଉଛି ଏକ ଆଉଟଡୋର ଫେଷ୍ଟିଭାଲ। ଜନ୍ମାଷ୍ଟମୀ ଆମେ ଘର ଭିତରେ ପାଳନ କରିପାରିବା, କିନ୍ତୁ ରଥଯାତ୍ରା ଆମେ ଘର ଭିତରେ ପାଳନ କରିପାରିବା ନାହିଁ। ରଥଯାତ୍ରା ହେଉଛି ଏକ ପବ୍ଲିକ ଫେଷ୍ଟିଭାଲ ଏବଂ ବାହାର ଦେଶମାନଙ୍କରେ ପବ୍ଲିକରେ କିଛି ଫେଷ୍ଟିଭାଲ ଅର୍ଗାନାଇଜ କରିବାକୁ ହେଲେ ଗଭର୍ଣ୍ଣମେଣ୍ଟର ପରମିଶନ ଆବଶ୍ୟକତା ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଠିକ୍ ସମୟରେ ତିଥି, ବାର, ତାରିଖ ହିସାବରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ପରମିଶନ ଦେଉନାହିଁ। ସେଥିପାଇଁ ସେମାନେ ତିଥି, ବାର, ତାରିଖ ହିସାବରେ ରଥଯାତ୍ରା ଅନୁଷ୍ଠିତ ନ କରିପାରି ଅନ୍ୟ ଦିନମାନଙ୍କରେ କରୁଛନ୍ତି। ଯେଉଁମାନେ ଏଇ କଥାକୁ ବିରୋଧ କରୁଛନ୍ତି କି ଇସ୍କନ ବାହାର ଦେଶମାନଙ୍କରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ କରୁଛନ୍ତି, ସେମାନଙ୍କର ଆଉ ଏକ ପ୍ରଶ୍ନ ମଧ୍ୟ ରହୁଛି କି ଯଦି ଇସ୍କନ କୃଷ୍ଣ ଭାବନାମୃତର ପ୍ରଚାର କରୁଛନ୍ତି, ସେମାନେ କାହିଁକି ଶ୍ରୀ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି? ତ ଯେଉଁମାନେ ଏହି ପ୍ରଶ୍ନ ଉପସ୍ଥାପନା କରୁଛନ୍ତି, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱକୁ ଭଲ ଭାବରେ ବୁଝି ନାହାନ୍ତି। ସେମାନେ ଏହା ମଧ୍ୟ ଜାଣନ୍ତି ନାହିଁ କି ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣ ଅଭିନ୍ନ, ସେ ଅଲଗା ନୁହନ୍ତି। ଯେଇ ଗୌର ସେଇ କୃଷ୍ଣ, ସେଇ ଜଗନ୍ନାଥ। ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ସେ କିଏ? ସେ ହେଉଛନ୍ତି ଶ୍ରୀ ରାଧା ମଦନ ମୋହନ। ଶ୍ରୀ ରାଧା ମଦନ ମୋହନ କିଏ? ସ୍ୱୟଂ ଶ୍ରୀମତୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣ। ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱକୁ ଭଲ ଭାବରେ ନ ବୁଝି ତାଙ୍କ ବିଷୟରେ ଆଲୋଚନା କରିବା, ଏହା ହେଉଛି ଏକ ମୂର୍ଖାମିର କାମ। ଯଦି ଆମେ ଦେଖିବା, ଆଜି କେବଳ ଆଉ କେବଳ ଇସ୍କନ ପାଇଁ ଦେଶ ବିଦେଶରେ 121ଟିରୁ ଅଧିକ ଦେଶରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଇପାରୁଛି। ପାକିସ୍ତାନ, ଯୋଉଠିକି ହିନ୍ଦୁ ବିରୋଧୀ ମାନେ ରୁହନ୍ତି, ସେଠି ମଧ୍ୟ ଇସ୍କନର 11ଟିରୁ ଅଧିକ ସେଣ୍ଟର ଅଛି। ସେଠି ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଥିପାଇଁ ଆମେ ଇସ୍କନକୁ ଆପ୍ରିସିଏଟ୍ କରିବା କଥା। ଯେଉଁଠି ତାଙ୍କୁ ପରମିଶନ ମିଳୁନି, ଏତେ ଅସୁବିଧାର ସମ୍ମୁଖୀନ ହୋଇ ସେମାନେ ସେଠି ଜଗନ୍ନାଥ ସଂସ୍କୃତିର ପ୍ରଚାର କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଉତ୍ସାହିତ କରିବା କଥା। ଯଦି ଆମେ ତାଙ୍କୁ ଆପ୍ରିସିଏଟ୍ କରୁନେ, ତାଙ୍କୁ ଉତ୍ସାହିତ କରୁନେ, ତାହେଲେ ଏହା ହେଉଛି ଏକ ସଂକୀର୍ଣ୍ଣ ମନୋଭାବ, ଏହା ହେଉଛି ଏକ ଈର୍ଷାଳୁ ମନୋଭାବ। ଯେଉଁମାନେ ଏଇ କଥା କହୁଛନ୍ତି କି ଇସ୍କନ ରଥଯାତ୍ରାକୁ ନେଇ ପଇସା କଲେକ୍ସନ କରୁଛି ଏବଂ ବେପାର କରୁଛି, ସେମାନଙ୍କର ଏଇ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ଏହା ହେଉଛି ଏକ ସମ୍ପୂର୍ଣ୍ଣ ଭାବରେ ସଂକୀର୍ଣ୍ଣ ମାନସିକତା। କାରଣ ଯଦି ଆମେ ଦେଖିବା, ଯେକୌଣସି ଅର୍ଗାନାଇଜେସନ ହେଉନା କାହିଁକି, ସବୁଠି ଫଣ୍ଡିଂର ଆବଶ୍ୟକତା ଅଛି। ଏହାକୁ କେହି ବି ମନା କରିପାରିବେ ନାହିଁ। ଯଦି ଆମେ ପୁରୀରେ ମଧ୍ୟ ଦେଖିବା, ସେଠି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡିଂ ମିଳୁଛି ତ ରଥଯାତ୍ରା ଅର୍ଗାନାଇଜ ହେଉଛି। ତ ସେମିତି ଇସ୍କନ ହେଉଛି ଏକ ଚାରିଟେବୁଲ ଅର୍ଗାନାଇଜେସନ। ତ ଇସ୍କନ ଫଣ୍ଡିଂ କଲେକ୍ସନ କରି କରୁଛି କ'ଣ? ଯଦି ଆମେ ଦେଖିବା, ଇସ୍କନରେ ପ୍ରତିଦିନ ହଜାର ହଜାର ଲୋକମାନଙ୍କୁ ଫ୍ରିରେ ପ୍ରସାଦମ ବିତରଣ କରାଯାଉଛି ଏବଂ ଇସ୍କନର ଫୁଡ୍ ଫର୍ ଲାଇଫ୍ ମାଧ୍ୟମରେ ଲକ୍ଷ ଲକ୍ଷ ପିଲାମାନଙ୍କ ପାଇଁ ମିଡ୍ ଡେ ମିଲ୍ର ବ୍ୟବସ୍ଥା କରାଯାଉଛି ଏବଂ ଆହୁରି ମଧ୍ୟ କରୋନା ସମୟରେ ଇସ୍କନ ଆଗକୁ ଆସି ଲକ୍ଷ ଲକ୍ଷ ଲୋକମାନଙ୍କୁ ଫ୍ରିରେ ପ୍ରସାଦମ ବିତରଣ କରିଥିଲେ ଏବଂ ଏଥିପାଇଁ ପ୍ରତ୍ୟେକଟି ରାଜ୍ୟର ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଇସ୍କନକୁ ଆପ୍ରିସିଏଟ୍ କରିଥିଲେ। ଇସ୍କନ ନିଜର ଚାରିଟି ପାଇଁ ବହୁତ ଫେମସ୍, ବହୁତ ଆଗରେ ଅଛି। କେବଳ ଏଇ କଥା ଭାବିବା କି ଇସ୍କନ ଫଣ୍ଡିଂ କଲେକ୍ଟ କରି ନିଜର ପର୍ସନାଲ କାମରେ ଲଗାଉଛନ୍ତି, ନିଜର ବ୍ୟକ୍ତିଗତ କାମରେ ଲଗାଉଛନ୍ତି, ତ ଏହା ହେଉଛି ଏକ ସମ୍ପୂର୍ଣ୍ଣ ଭାବରେ ହୀନ ମାନସିକତା, ସଂକୀର୍ଣ୍ଣ ମାନସିକତା ଏବଂ ମୂର୍ଖତାର ପରିଚୟ। ଯେଉଁମାନେ ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରୁଛନ୍ତି, ତା ବଦଳରେ ଯଦି ସେମାନେ ଇସ୍କନ ଯେଉଁ ବୃହତ ପଦକ୍ଷେପ ନେଇଛି ସନାତନ ଧର୍ମର ପ୍ରଚାର ପାଇଁ, ସେଥିରେ ଯଦି ସେମାନେ ସହାୟତା କରନ୍ତେ ଏବଂ ବାହାର ଦେଶମାନଙ୍କରେ ଠିକ୍ ସମୟରେ ରଥଯାତ୍ରା ଅର୍ଗାନାଇଜ କରିବା ପାଇଁ ସେଠାକାର କର୍ତ୍ତୃପକ୍ଷମାନଙ୍କ ଠାରୁ ପରମିଶନ ନେବାରେ ଇସ୍କନକୁ ସହାୟତା କରନ୍ତେ, ତାହେଲେ ଏହା ସନାତନ ଧର୍ମର ପ୍ରଚାର ପାଇଁ ଏକ ବହୁତ ବଡ଼ ପଦକ୍ଷେପ ହୁଅନ୍ତା। ଯେଉଁମାନେ ଏହି ରଥଯାତ୍ରାକୁ ବିରୋଧ କରୁଛନ୍ତି, ଯଦି ସେମାନେ ସତରେ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ ଉଦ୍ୟମରତ ଥିବା ଇସ୍କନର ଏହି ପ୍ରୟାସକୁ ଆପ୍ରିସିଏଟ୍ କରିପାରୁନାହାନ୍ତି, ତାହେଲେ ବିରୋଧ ମଧ୍ୟ ନ କରନ୍ତୁ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେଉଁ ଭକ୍ତମାନେ ବାହାର ଦେଶରେ ରହି ଏତେ ଅସୁବିଧାର ସମ୍ମୁଖୀନ ହୋଇ ଜଟିଳ ପରିସ୍ଥିତିରେ ମଧ୍ୟ ସନାତନ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କୁ ଆପ୍ରିସିଏଟ୍ କରନ୍ତୁ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଏବଂ ସମସ୍ତେ ମିଶି ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମର ପ୍ରଚାର କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।